ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଗାଁଠୁ ସହର ଚାରିଆଡ଼େ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଏବଂ ଆଜି ଯେହେତୁ ଦ୍ୱିତୀୟ ସୋମବାର, ସେଥିପାଇଁ କାଉଡ଼ିଆ ଭାଇମାନେ ଯେଉଁ ରହିଛନ୍ତି ସେମାନେ ମନସ୍କାମନା ପାଇଁ ବିଭିନ୍ନ ଶୈବପୀଠରେ ଜଳାଭିଷେକ କରିବା ପାଇଁ ଆସିଛନ୍ତି। ସେହିପରି ଭାବେ ଆଜି ଆମେ ଅଛୁ ହିଞ୍ଜିଳିର ପ୍ରସିଦ୍ଧ ଶୈବପୀଠ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିରରେ ଅଛୁ। ଏବଂ ସକାଳୁ ସକାଳୁ ବିଭିନ୍ନ ଯେଉଁ କାଉଡ଼ିଆ ଭାଇମାନଙ୍କ ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି ମହାଦେବଙ୍କ ଟିକିଏ କରୁଣା ପାଇବା ପାଇଁ, ଟିକିଏ ଆଶିଷ ପାଇବା ପାଇଁ ଏବଂ ଟିକିଏ ସାନ୍ନିଧ୍ୟ ଲାଭ କରିବା ପାଇଁ। ତ ତାକୁ ନେଇ ଆମ ସହିତ କିଛି କାଉଡ଼ିଆ ଭାଇ ଅଛନ୍ତି, ଯିବା ପଚାରିବା କେତେବେଳେ ସେମାନେ ଆସିଲେ, ଜଳାଭିଷେକ କରିବେ ଏବଂ ମନରେ ଏମିତି କ'ଣ ମନସ୍କାମନା ରହିଛି ଯାହାକୁ ନେଇ ସେ ଆଜି ଜଳାଭିଷେକ କରିବା ପାଇଁ ଆସିଛନ୍ତି, କ'ଣ କହିବେ ଆପଣ? କେତେବେଳୁ ଆସିଲେଣି ଆଉ କ'ଣ ସବୁ ମନରେ ମନସ୍କାମନା ରହିଛି? ଧାରା ଶ୍ରାବଣରେ ଧାର୍ମିକ ପଦଯାତ୍ରାରେ ଆମ ହିଞ୍ଜିଳିକାଟୁର କାଉଡ଼ିଆ ଭାଇମାନେ ବିଭିନ୍ନ ମନସ୍କାମନା ନେଇ କରିଶୁକୁଲା ନଦୀରେ ଜଳ ଉଠାଇଥିଲେ। ସେ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିରରେ ଜଳ ଢାଳି ମନସ୍କାମନା ପୂର୍ଣ୍ଣ କରିବେ। କେତେ ମନରେ କ'ଣ ମନସ୍କାମନା ଅଛି? ମନସ୍କାମନା ମାନେ ମତଲବ ହିଞ୍ଜିଳିର ଯେଉଁ ହିଞ୍ଜିଳି ବାସିନ୍ଦାମାନେ ତାଙ୍କର ଉନ୍ନତି ପାଇଁ ଆମେ ଏଇ ଶିବ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଯେ ଯେଉଁ ଦୁଃଖ ଲୋକମାନଙ୍କର ସବୁ ଦୂର କରିଦିଅନ୍ତୁ ଓ ସମସ୍ତଙ୍କୁ ସୁଖମୟ ଜୀବନ ଦିଅନ୍ତୁ। କେତେବେଳେ କ'ଣ ବାହାରିଥିଲେ? କାଲି ରାତି 12ଟାରୁ ବାହାରିକି ଆମେ ସକାଳେ ପହଞ୍ଚିଲୁ, ଏବେ ମାତ୍ର 8ଟାରେ ପହଞ୍ଚିକି ପାଣି ଜଳାଭିଷେକ କରୁଛୁ। ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସବୁ କାଉଡ଼ିଆ ଭାଇମାନେ ସକାଳୁ ସକାଳୁ ବିଭିନ୍ନ ଶୈବପୀଠରେ ପହଞ୍ଚୁଛନ୍ତି ଏବଂ ମନରେ ଯେଉଁ ମନସ୍କାମନା ରହୁଛି ତାକୁ ନେଇ ମଧ୍ୟ ସେମାନେ ଯେଉଁ ଜଳାଭିଷେକ କରୁଛନ୍ତି ମହାଦେବଙ୍କ ପାଖରେ। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା ଆଜିର ଏଇ ଯେଉଁ ମହତ୍ତ୍ୱ ଦିନ ରହିଛି ଜଳାଭିଷେକ କ'ଣ ପାଇଁ କରାଯାଉଛି ଏବଂ ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଅର୍ଗସ୍କୁ ସ୍ୱାଗତ କରୁଛି। କେତେବେଳୁ ଆସିଲେଣି ମନ୍ଦିରକୁ? ମୁଁ ଆସି ଗୋଟେ ଅଧଘଣ୍ଟେ ହେବ, ଦେଖିଲି ଏଠିକାର ପରିବେଶ ଯାହା ଅଛି ଆଜି ସମ୍ପୂର୍ଣ୍ଣ ଶିବମୟ। ଓଂ ନମଃ ଶିବାୟ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାଣମ ସଦାବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି। ଆପଣ ପଚାରିଲେ ଆଜିର ଏଇ ଯେଉଁ ଶ୍ରାବଣ ମାସରେ କାହିଁକି ଜଳାଭିଷେକ କରନ୍ତି, ତ ସମସ୍ତେ ଜାଣିବା ଦରକାର ଏଇ ଜିନିଷଟା। ପ୍ରକୃତ ଠିକ୍ ପଚାରିଛନ୍ତି ଆପଣ, ଯେହେତୁ ଆଷାଢ଼ ମାସର ବଡ଼ ଏକାଦଶୀ ଦିନ ଠାରୁ ନବଜଳ ବୃଷ୍ଟି ହୁଏ, ଭଲ ଭାବେ ଧ୍ୟାନ ଦିଅନ୍ତୁ, ସମସ୍ତ କାଉଡ଼ିଆ ଭାଇମାନେ ମଧ୍ୟ ଜାଣିବା ଦରକାର। ଆଷାଢ଼ ମାସ ବଡ଼ ଏକାଦଶୀ ଦିନଠୁ ହିଁ ନବଜଳ ବୃଷ୍ଟି ହୁଏ, ନୂଆ ମେଘ ସେଇଠୁ ହିଁ ଆରମ୍ଭ ହୁଏ। ତ ଯେତେ ନଦୀ ନାଳ ବନ୍ଧ ସବୁ ଅଛି ସେସବୁ ପୁରୁଣା ଜଳ ତ ନିଷ୍କାସନ ହେବ, ନୂଆ ଜଳ ଭର୍ତ୍ତି ହେବ ନଦୀ ନାଳରେ। ତେଣୁକରି ପ୍ରଥମେ ଏ ଯେଉଁ ନୂଆ ଜଳ ନବଜଳ କୁହାଯିବ ତାକୁ, ଏ ଯେଉଁ ନବଜଳ ଶଙ୍କର ଭଗବାନଙ୍କୁ ଲାଗି କରନ୍ତି। କାହିଁକି ନା ଯେତେବେଳେ ଆମେ ଦେଖ ଗୋଟେ ଚାଷୀ ଗୋଟେ ଚଷା ଭାଇ ଗୋଟେ ଫଳ ଉତ୍ପାଦନ କରନ୍ତି, ସିଏ ପ୍ରଥମ ଫଳଟା ଠାକୁରଙ୍କୁ ଦିଅନ୍ତି, ସେମିତି ପ୍ରଥମ ଜଳ ଇଏ ହେଉଛି ଦେବଦେବ ମହାଦେବ ଶିବଙ୍କ ପାଖରେ ଲାଗି ହେବ। ତେଣୁକରି ଆକୁ ଆମର କାଉଡ଼ିଆ ଭାଇମାନେ ଆଗ୍ରହର ସହ ଭକ୍ତିର ସହ ବିଶ୍ୱ କଲ୍ୟାଣ ପାଇଁ ସମସ୍ତଙ୍କର ମଙ୍ଗଳ ପାଇଁ ସେମାନେ ଭଗବାନ ଶଙ୍କରଙ୍କୁ ଜଳ ଅଭିଷେକ କରନ୍ତି। ନିଶ୍ଚିତ ରୂପେ ସଂସାରର ମଙ୍ଗଳ ହେଉ ଏବଂ ସମସ୍ତଙ୍କର ମଙ୍ଗଳ କାମନା ନେଇ ବିଭିନ୍ନ କାଉଡ଼ିଆମାନେ ଆସୁଛନ୍ତି ସକାଳୁ ସକାଳୁ ମନ୍ଦିରେ, ଭକ୍ତିମୟ ପରିବେଶ ଆରମ୍ଭ ହୋଇଛି। ମୁଁ କ୍ୟାମେରା ପର୍ସନ୍ଙ୍କୁ କହିବି, ସେ ପୁରା ଭିଜୁଆଲ୍ ଦେଖାଇବେ କେମିତି ଭକ୍ତମାନଙ୍କର ଗହଳି ଲାଗି ରହୁଛି। ସକାଳୁ ସକାଳୁ ଭକ୍ତମାନେ ଆସୁଛନ୍ତି ମନରେ ବିଭିନ୍ନ ମନସ୍କାମନା ନେଇ ଦେବାଦିଦେବ ମହାଦେବଙ୍କ ପାଖକୁ ଆସୁଛନ୍ତି, ଟିକିଏ ସାନ୍ନିଧ୍ୟ ଲାଭ କରିବା ପାଇଁ, କରୁଣା ଲାଭ କରିବା ପାଇଁ। ଯେହେତୁ ମୁଁ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତାକୁ ନେଇ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର ମନରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଯେଉଁ ଭକ୍ତ ଆଉ ଭଗବାନଙ୍କର ଯେଉଁ ସମ୍ପର୍କ ରହିଛି ତାକୁ ମଧ୍ୟ ସେମାନେ କେମିତି ତାଙ୍କର ଆଶିଷରେ ଲଗାଇ ପାରିବେ ଏବଂ ସବୁଠି ସବୁ ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ପ୍ରତ୍ୟେକ ଶୈବପୀଠରେ ସବୁ ଯେଉଁମାନେ ଭକ୍ତମାନେ ରହିଛନ୍ତି ସେମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଉତ୍କଣ୍ଠା ଉଦ୍ବେଗ ଏବଂ ମନରେ ବିଭିନ୍ନ ମନସ୍କାମନା ରହିଛି ତାକୁ ନେଇ ମଧ୍ୟ ଆସୁଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ଆଜ୍ଞା କ'ଣ କହିବେ ଆଜି ପ୍ରଥମ ଶ୍ରାବଣ ମାସର ଦ୍ୱିତୀୟ ସୋମବାର
मौसी कौन कहे आज श्रावण मासर द्वितीय सोमवार आपण महादेव पाखु आते खुशी लगुच कौन मनस्कामना कौन आ प्रभु को डाकुच मो पु झी के भले रही बोली आ कि ना सब मंदिर आस ना मुसटा बोली आस निश्चित रूपे भक्त मानकर गहली रोचे समय जी बढ़ुची ताकु नहीं कि भक्त मानकर गहली से प्रकार बढ़ुची कहीं जो महादेव उपरे जो प्रकार विश्वास रही अतुट विश्वास रही भक्त मानकर भक्त माने लंबा धाड़ी रे ठिया होती केत महादेव टी दर्शन पाई सानिध्य टी लाभ करें विभिन्न कावड़िया माने आछन्ति आम सहित आउ किछि भक्त भी अछन्ति भाई कौन कहिबे आज होछि श्रावण मासर द्वितीय सोमवार आपण मंदिर को आछन्ति भगवान को टिके सानिध्य लाभ करिया पई केते खुशी अछि कौन मनस्कामना मनरे बहुत खुशी अछि आज होछि श्रावण मास द्वितीय सोमवार जेहेतु कावड़िया भाई माने आज श्रावण मास रे भक्त आराधना नै शिव मंदिर आछन्ति सेमानंकर अभिषेक मानसिक पूर्ण करबा पई सेमाने मंदिर को केते आशा केते अभिमान धरि आछन्ति कावड़िया भाई माने एथिबेही बहुत खुशी अच्छा निश्चित रूप समस्ते गोटे प्रकार खुशी अच्छा एवं जो मनरे जो मनस्कामना रही से आसुंच शैवपीठ से जो प्रकार आपण देखुं भक्त आउ भगवान ये जो हूँ गोटे अतुट मिलन होची कहीं से माने जो मासटा रही श्रावण मास सब पुण्य मास बोली कहा जाए तो ताकु नहीं कि जो मनस्कामना रही से भगवान पाखक आसुंच देवादिदेव महादेव जो रही जनाऊँ आम सहित आउ कि भक्त अच्छा जीवा पचार आज्ञा कौन कहे आप आज हूँ श्रावण मासर द्वितीय सोमवार महादेव को दर्शन करने कावड़िया भाई मैंने आते खुशी रोचे कौन सब आज बहुत आस मंदिर को बहुत आनंद आसिक नियम दृष्टि सब कम धाम कर जगह बहुत बहुत लोग आसिक पहुँचे निश्चित रूप आप विभिन्न भक्त मान प्रतिक्रिया शुणुते आम पाखे आउ किसी महिला भक्त अच्छा सहित कथा मौसी कौन कहे आज हूँ श्रावण मासर द्वितीय सोमवार आपण सका सका शिव मंदिर आते खुशी अच्छी मनरे कौन मनस्कामना अच्छे सब पे समस्त भल रही मनस्कामना अच्छे घर समस्त भल रे सब मंदिर आस सब बारमास सोमवार निश्चित रूपे समस्ते गोटे प्रकार समस्त मन खुशी अच्छी कहीं जो महादेव टी सानिध्य पाइबापी समस्ते सका सका मंदिर आसो भक्त और भगवान गोटे मिलन रोचे ताकु नहीं समस्त कावड़िया भाई मैंने अपेक्षा करते जलाभिषेक हम एवं महादेव टी आशीष लाभ करें हिंजिली राजेन्द्र पंडा अर्गस न्यूज जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।